ବେଳେବେଳେ କିଛି ଘଟଣା ମନୁଷ୍ୟ ଜୀବନର ସମସ୍ତ ଯୋଜନାକୁ ପଣ୍ଡ କରିଦେଇଥାଏ ଆଉ ମନୁଷ୍ୟ ସେଇ ଆଘାତକୁ ନିଜ ଜୀବନର କେନ୍ଦ୍ର ମାନି ନେଇଥାଏ। କିନ୍ତୁ ଭବିଷ୍ୟତ କ'ଣ ମନୁଷ୍ୟର ଯୋଜନାର ଆଧାରରେ ସୃଷ୍ଟି ହେଇଥାଏ? ନାଇଁ। ଯେମିତି ଭାବେ କୌଣସି ଉଚ୍ଚ ପର୍ବତରେ ପ୍ରଥମେ ପହଞ୍ଚିଥିବା ବ୍ୟକ୍ତି ସେଇ ପର୍ବତର ପାଦଦେଶରେ ବସି ଯେଉଁ ଯୋଜନା କରିଥାଏ, କ'ଣ ସେହି ଯୋଜନା ତାକୁ ସେହି ପର୍ବତର ଶିଖରକୁ ନେଇଯାଇଥାଏ? ନାଇଁ। ବାସ୍ତବରେ ସେ ଯେମିତି ଭାବେ ଉପରକୁ ଚଢ଼ି ଚାଲେ, ତାପରେ ତାକୁ ନୂତନ ଆହ୍ୱାନ ମାନ, ନୂତନ ବିଡ଼ମ୍ବନା ଆଉ ନୂତନ ଅବରୋଧକୁ ସମ୍ମୁଖୀନ ହେବାକୁ ପଡ଼େ। ପ୍ରତ୍ୟେକ ପାଦରେ ସେ ନିଜ ଆଗାମୀ ଯୋଜନାର ନିଷ୍ପତ୍ତି ନେଇଥାଏ। ପ୍ରତ୍ୟେକ ପାଦରେ ତାକୁ ନିଜ ଯୋଜନାକୁ ବଦଳାଇବାକୁ ପଡ଼ିଥାଏ, ଯେମିତି ପୁରୁଣା ଯୋଜନା ତାକୁ ଖାଇକୁ ଠେଲି ନ ଦେବ। ସେ ପର୍ବତକୁ ନିଜର ଯୋଗ୍ୟ କରିପାରେ ନାହିଁ, କେବଳ ସ୍ୱୟଂକୁ ପର୍ବତର ଯୋଗ୍ୟ କରିପାରିଥାଏ।